ଆଜକୁ ପ୍ରାୟ 75 ବର୍ଷ ହେଲାଣି, ଯାଇକି ଟିକେ ବୁଲି ଆସିଲେ ହବ ପୃଥିବୀ ଆଡ଼ୁ। ଆରେ ଆରେ, ଏଠି କ'ଣ ଗୋଟେ ନାତି ଟୋକା ବଇଚି, ଦେଖି ତାକୁ ଯାଇକି ପଚାରିବା ଟିକେ। ଆରେ ଆରେ ବାପୁ ଜେଜ, ତମେ କେତେବେଳେ ଆସିଲ ବା? ଆସ ଆସ, ବସ ଟିକେ। ଜାଣିଲ କ'ଣ ଏମିତି ଗୋଟେ କାମ କରିକି ଯାଇଛ, ଆମେ ଏଠି ନାମ ନେଉଛୁ ଆଉ। ଆସିଲ ଆସିଲ, ବସିଲ ଜେଜ, କଥା ହେବା ଟିକେ। ରହ ରହ, ସେ କଥା ଆଉ କହନି। ତମରି ମାନଙ୍କ ପାଇଁ ମୁଁ ଆଜି ଜୀବନଟା ଦେଲି, ସେଇଥିରେ ମତେ ନିନ୍ଦୁଚ? ହଏ ଜେଜ, ତମେ କ'ଣ ଜାଣିପାରୁନ ଆଉ? ତମ ସେ ଗୋଲିଆ ଚଷମା ଦୁଇଟାକୁ ଦେଖାହେଉନି। ଚାଲ ଗୋଟେ ବସିକି କଥା ହେବା, ନହେଲେ ଏଠି କିଏ ଦେଖିଦେଲେ ତମକୁ ପୁଣି ଜେଲରେ ବସେଇଦେବ, ତମେ ଯେଉଁଭଳିଆ କାଣ୍ଡ ସବୁ କରିଛ। ଆରେ ଆରେ, କେଡ଼େ ସୁନ୍ଦର ସୁନ୍ଦର ଘର ଗୁଡ଼ାକ ହେଇଛି। ମୋ ବେଳେ ଝୁମ୍ପୁଡ଼ି ଘରେ ରହୁଥିଲି। ହୟ ଜେଜ, ବହୁ ଗପୁଛ, ଭିତରକୁ ଆସୁନ। ଆରେ ଆରେ, ହଁ ହଁ ହଁ, ଚାଲେ ଚାଲେ, ମୋର ଗୋଡ଼ଟା ବି ବିନ୍ଧିଲାଣି। ଅୟ ଜେଜ, ତମେ ଯାହା ସବୁ କାମ କଥା ଗୁଡ଼ାକ କହିକି କରିକି ଯାଇଛ, ସେ ସବୁ ଭଲ କାମ? ଗୋଟେ କଥା କହିଥିଲ କ'ଣ ନା, ଗୋଟେ ଗାଲ ଦେଖି ବାଡ଼ି ଯିଏ ବାଡ଼େଇବ ଆଉ ଗୋଟେ ଗାଲ ଦେଖେଇଦେବ। ଏଇଟା ଠିକ୍ କଥା କହିଛ ନା ନାଇଁ ଗୋଟେ ଭାବିଲ। ଆମେ ଗୋଟେ ସାଙ୍ଗ ମୋତେ ବାଡ଼େଇଲା, ତାକୁ ମୁଁ ଆଉ ଗୋଟେ ଗାଲ ଦେଖୁ ଦେଖୁ ଦୁଇ ତିନିଟା ଗାଲ ଜାବୁଡ଼ା ଦେଇଦେଲା, ମୁଁ ବେହୋସ ହେଇକି ପଇଲି। ତମର ଏଇସବୁ ମଜା ଆୟା। ନୀତି ଠିକ୍? और मैं ये जो मजा है ହଇରେ हिंदुस्तान के हर ନାତି व्यक्ति को देना ଟୋକା, ମୁଁ କ'ଣ କରିବି? ସେତେବେଳେ ଲୋକମାନେ ଗୋଟେ ବାଡ଼େଇଲେ ଆଉ ଗୋଟେ ଗାଲ ଦେଖେଇଲେ ଚୁପ୍ ହେଇଯାଉଥିଲେ। ଏବେ କଥା ମୁଁ କ'ଣ କରିବି? ହେଲେ ଆଉ ଗୋଟେ କଥା କହିଥିଲ କ'ଣ, କ୍ରୋଧକୁ ଜିତିବା ପାଇଁ ଶାନ୍ତ ରହିବାକୁ ପଡ଼ିବ। ହେଲେ ଜାଣିଛ ଜେଜ, ଏଠି ଆମର ଯେଉଁ ଭଳିଆ କାମ ହେଲାଣି, ଯଦି ଟିକିଏ କିଏ ଚୁପ୍ ହେଇକି ରହିଯିବ, ତୁମ ମୁଣ୍ଡ ଉପରେ ଚଢ଼ିକି ଦୁଇ ତିନିଟା କଣ୍ଟା ବାଡ଼େଇକି ତୁମ ଉପରେ ବସି ପଡ଼ିବେ। କ'ଣ କରିବ କହିଲ ଜେଜେ? ଏ ଯୁଗରେ କ'ଣ କରିବି କୁହ? ତତେ ମୁଁ ଯାହା କହୁଛି ଭଲସେ ଶୁଣୁ, ଲକ୍ଷ୍ୟ ରଖ, ଯେପରି ତୁମର ବିଚାର, ଶବ୍ଦ, କର୍ମ ମଧ୍ୟରେ ପୂର୍ଣ୍ଣ ସାମଞ୍ଜସ୍ୟ ରହିବ। ସର୍ବଦା ନିଜ ବିଚାରକୁ ଶୁଦ୍ଧ କରିବାର ଲକ୍ଷ୍ୟ ରଖିବୁ, ଆଉ ସବୁ କିଛି ଠିକ୍ ହୋଇଯିବ। ବୁଝିଲୁ ରେ ନାତି ଟୋକା? ଏ ବହିଟା ନେ, କ'ଣ ଲେଖା ହେଇଛି ମତେ ପଢ଼ିକି ଶୁଣା। ଏଇଟା ତ ତମ ନାଁ ଆଗରୁ ଲେଖା ହେଇଛି ଦେଖି। ଶ୍ରଦ୍ଧା ଥିଲେ ସବୁ ସହଜରେ କରିହେବ। ଶ୍ରଦ୍ଧା ବଳରେ ମନୁଷ୍ୟ ପର୍ବତ ଲଙ୍ଘିପାରେ। ପ୍ରକୃତ ସୁଖ ବାହାରୁ ମିଳେ ନାହିଁ, ନିଜ ଅନ୍ତରରୁ ମିଳେ। ବିହୁଏ ବିଷ ଯେପରି ହାଣ୍ଡିଏ ଦୁଧକୁ ନଷ୍ଟ କରେ, ସେହିପରି ଟିକିଏ ମିଛ ସାରା ଜୀବନକୁ ନଷ୍ଟ କରିଦିଏ। ଜୀବନ ମଣିଷର ସୁଖ ସମୂହ ସୁଖରେ ହିଁ ରହିଛି ଓ ଜଣେ ଆଇନଜୀବୀଙ୍କର କାମର ମୂଲ୍ୟ ଜଣେ ଘାସ କଟାଳିଙ୍କ କାମ ସହିତ ସମାନ, କାରଣ ରୋଜଗାର କରି ଚଳିବା ପାଇଁ ସମସ୍ତଙ୍କର ଅଧିକାର ସମାନ। ଜେଜ, କେତେ ବଢ଼ିଆ କଥାଟେ କହିଲ ଆଉ। ହଉ।